ୟେସ୍ ବାତ୍ୟାକୁ 4 ଦିନ ବିତି ଯାଇଛି, ହେଲେ ବାତ୍ୟାର ପ୍ରଭାବିତ ପରିବାର ଏବେ ବି ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଆଜି ଅଛୁ ବାଲେଶ୍ୱର ଜିଲ୍ଲା ମହତିପୁର ପଞ୍ଚାୟତ କଣ୍ଟାପଡ଼ା ଦେହୁରୀ ସାହିରେ। ଏହି ସାହିରେ 15ରୁ ଉର୍ଦ୍ଧ ପରିବାର ବସବାସ କରନ୍ତି, ହେଲେ ବାତ୍ୟା ସେମାନଙ୍କୁ ଏମିତି ଦୁଃଖ ଦେଇଛି ଯେ ଏପର୍ଯ୍ୟନ୍ତ ସେମାନେ ଭୋକ ଅଭ୍ୟାସରେ ପଡ଼ି ରହିଛନ୍ତି। ଆସନ୍ତୁ କିଛି ପରିବାର ଆମ ସହିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ ବାତ୍ୟା ଥିଲା ଆଉ କ'ଣ ଏବେ କେମିତି ଜୀବନ କାଟୁଛନ୍ତି। ଆଜ୍ଞା, ଏଇ ଯେଉଁ ୟସ୍ ବାତ୍ୟା ଆସିଥିଲା, ଏ ବାତ୍ୟାରେ ଆପଣ କେଉଁଠି ଥିଲେ ଆଉ କେତେ ପାଣି ହେଇଥିଲା ସେ ସମୟରେ, ଆଉ କେମିତି କ'ଣ କ୍ଷୟକ୍ଷତି ଘଟିଛି? ଆମର ପାଣି ନ ହେଇଥିଲା ଏତିକିବେଳିଆ, ଆମକୁ ଆସିକି ଡାକି ନେଇଗଲେ, ଡାକି ନେଇଗଲେ ତାପରେ ଆମେ କଣ୍ଟାପଡ଼ା ସ୍କୁଲରେ ରହିଲୁ। ରହିସାରିଲା ପରେ ତାପରେ ପାଣି ଯେତେବେଳେ ଆସିଲା, ଆମେ ଏତିକି ପାଣିର ଆମେ ଯାଇକି ସେ କଣ୍ଟାପଡ଼ା ସ୍କୁଲରେ ପହଞ୍ଚିଲୁ। ପହଞ୍ଚିକି ଆସିକି ଦେଖିଲା ବେଳକୁ ଘରଦ୍ୱାର ସବୁ ଭାଙ୍ଗି ଯାଇଛି। ଆମେ ଦେଖୁଛୁ ଘରଦ୍ୱାର ସବୁ ଭାଙ୍ଗି ଯାଇଛି, ରହିବା ପାଇଁ ବି ଜାଗା ନାହିଁ। ଆପଣ ବର୍ତ୍ତମାନ କେମିତି ଚଳୁଛନ୍ତି ଆଉ କେମିତି ଖାଉଛନ୍ତି, କ'ଣ ରହୁଛନ୍ତି, କେମିତି ସେ ବିଷୟରେ? ଆମେ ଖାଇବା ପାଇଁ ତ ହଇରାଣ ହେଉଛୁ, ଆମକୁ କ୍ଲବ ଛୁଆ ଆଣିକି ଆମକୁ ସବୁ ଖାଦ୍ୟ ଆଣିକି ଦେବାକୁ ଆମେ ଆସିକି ଖାଉଛୁ। ବାତ୍ୟାକୁ 4 ଦିନ ବିତିଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଜନପ୍ରତିନିଧି ଆପଣଙ୍କ ପାଖରେ ପହଞ୍ଚିଲେଣି କି? ନା, ଆମକୁ କେହି ଦେଇନାହାନ୍ତି, କେହି ଦେଇନାହାନ୍ତି। ଆମେ ସେମିତି ଉପବାସ ଭୋକେ ରହିକି ଆମେ ଏଠି ରହିଛୁ, ଆମ କ୍ଲବ ଛୁଆକୁ ସାହାଯ୍ୟ ଆମର ରହିଛୁ। ଦେଖନ୍ତୁ, ଯାହା ପରିବାର ପ୍ରତିକ୍ରିୟା ରଖୁଥିଲେ, 4 ଦିନ ବାତ୍ୟାକୁ ବିତିଗଲାଣି, ହେଲେ ଏପର୍ଯ୍ୟନ୍ତ କୌଣସି ଜନପ୍ରତିନିଧି କିମ୍ବା ପ୍ରଶାସନିକ ଅଧିକାରୀ ସେମାନଙ୍କ ପାଇଁ ପହଞ୍ଚିନାହାନ୍ତି। କିନ୍ତୁ ଆଜି ସ୍ଥାନୀୟ ଟାଇଗର କ୍ଲବର କିଛି ଯୁବକ ସେମାନଙ୍କ ପାଇଁ ମୁଢ଼ି, ଚୁଡ଼ା, ବିସ୍କୁଟ, ଚିନି ଇତ୍ୟାଦି ସାମଗ୍ରୀ ଦେଇଛନ୍ତି, ଯିଏକି ସେମାନେ ଟାଇଗର କ୍ଲବକୁ ଧନ୍ୟବାଦ ଦେଇଛନ୍ତି। ଆମ ସହିତ ଆଉ ଜଣେ ପରିବାରର ସଦସ୍ୟ ଅଛନ୍ତି, ଯାହାର କ୍ଷୟକ୍ଷତି ହେବ, ତାଙ୍କଠୁ ପଚାରି ବୁଝିବା ବାତ୍ୟାର ରୂପ କେମିତି ଥିଲା ଆଉ ସେ ଏବେ କେମିତି ରହୁଛନ୍ତି। ଆଜ୍ଞା, ଏଇ ଯେଉଁ ୟସ୍ ବାତ୍ୟା କେମିତି ଥିଲା ସେଦିନର ଘଟଣା ଆଉ କେତେ ପାଣି ଥିଲା? ସେଦିନ ବାତ୍ୟା ଭିତରେ ପାଣି ହେଇଥିଲା ଆମର 5 ଫୁଟ କି 6 ଫୁଟ ଭିତରେ ହେଇଥିଲା। ଭିତରେ ହେଲା ପରେ ଛୁଆ ପିଲାଙ୍କୁ ନେଇକି ଆମେ ଉଚ୍ଚା ସ୍ଥଳକୁ ପଳେଇଗନୁ। ଯଦି ପଳେଇଗନୁ ତାପରେ ସରକାର ସାହାଯ୍ୟ କିଛି ମିଳୁନି ଆମମାନଙ୍କୁ। ଆଜି 4 ଦିନ ହେଲାଣି ଭୋକ ପାସର ଛୁଆମାନେ ସବୁ ପଡ଼ି ରହିଛନ୍ତି, ଆଉ ସରକାର ସାହାଯ୍ୟ ପାଉନୁ। କିନ୍ତୁ ହେଉଛି ଆମର ଶାସନ, ଯେ ଆମର କଣ୍ଟାପଡ଼ା କ୍ଲବ ଛୁଆ ମାନେ ଆସି ଆଜି ଆମକୁ ମୁଢ଼ି ମୁଠ ମୁଠ, ଚୁଡ଼ା ମୁଠ ମୁଠ ଦେଇକି ଆମକୁ ଯାହା ସହଯୋଗ ସମ୍ମତ କରିଛନ୍ତି, ସେତିକି ସେମାନଙ୍କୁ ବହୁତ ଧନ୍ୟବାଦ। ଆମେ ଦେଖୁଥିଲୁ ପ୍ରାୟ ଏଠି ଯେଉଁ 15 ପରିବାର ଅଛ, ସମସ୍ତଙ୍କର ଘର ପ୍ରାୟ ଭାଙ୍ଗି ଯାଇଛି ଆଉ ଛପର ମଧ୍ୟ ଗଡ଼ି ପଡ଼ିଛି, ଆପଣ କେମିତି ରହୁଛନ୍ତି କେମିତି? ଆଜ୍ଞା, ସେଇ ପାଣିର ସେ କାଦର ପକେଇ ଦେଉଛୁ, କୁଟା ପକେଇ ଦେଉଛୁ, କୁଟା ପକେଇ ଦେଇକି ଶୋଇଯାଉଛୁ ଆଉ, ଆମେ ବସିଯାଉଛୁ, ଛୋଟିଆ ଛୋଟିଆ ଛୁଆଙ୍କୁ ଶୋଇ ଦେଉଛୁ ଆଉ। ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ କେହି ପହଞ୍ଚିଲେଣି କି, ଆପଣ ଅନୁଧ୍ୟାନ କଲେଣି କି? କେହି ପ୍ରଶାସନ ଅଧିକାରୀ କେହି ପହଞ୍ଚି ନାହାନ୍ତି। ଦେଖନ୍ତୁ, ସେ ବି ତାଙ୍କ ପ୍ରତିକ୍ରିୟା ଯାହା କହୁଥିଲେ, ଏପର୍ଯ୍ୟନ୍ତ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଆସିନାହାନ୍ତି କି ତାଙ୍କୁ ସହଯୋଗର ହାତ ବଢ଼ିନାହାନ୍ତି। କିନ୍ତୁ ସ୍ଥାନୀୟ କ୍ଲବ ପିଲାମାନେ ତାଙ୍କୁ ଖାଇବାକୁ ଦେଇଛନ୍ତି, ସେମାନେ ବହୁତ କୃତଜ୍ଞତା ତାଙ୍କୁ ଜଣାଇଛନ୍ତି। ଆମ ସହିତ କ୍ଲବର କିଛି ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେମିତି କ'ଣ କାର୍ଯ୍ୟକ୍ରମ ଥିଲା, ସେ ଯେଉଁ ବିସ୍ଥାପିତ ପରିବାରଙ୍କୁ ଖାଇବା ବାଣ୍ଟିଲେ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ ବିଷୟରେ ପଚାରି ବୁଝିବା। ଆଜ୍ଞା, ଏଇ ଯେଉଁ ଆଜି ଆମେ ଦେଖୁଛୁ ଦେହୁରୀ ସାହିରେ ଆପଣମାନେ ଆସିକି ଚୁଡ଼ା, ବିସ୍କୁଟ, ମୁଢ଼ି ଇତ୍ୟାଦି ସାମଗ୍ରୀ ଖାଇବା ପାଇଁ ଦେଉଛନ୍ତି, କ'ଣ ଥିଲା ଘଟଣା କ'ଣ ଥିଲା? ନା, ଦେଖୁଛୁ ଆଜିକି 4 ଦିନ ହେଲାଣି ଯେଉଁ ୟସ୍ ବାତ୍ୟାରେ ଏମାନେ ସମ୍ପୂର୍ଣ୍ଣ ହେଉଛି ବର୍ତ୍ତମାନ ପାଇଁ ପାଣିମଗ୍ନରେ ଥିଲେ। ସେମାନଙ୍କର ଘର କାନ୍ଥ ସବୁପୂର୍ଣ୍ଣ ଭାଙ୍ଗି ଭୁଙ୍ଗା ଯାଇଛି, ଯେହେତୁ ଏମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆଜି ଯାଏଁ ପ୍ରଶାସନ ତରଫରୁ ଏମାନଙ୍କୁ କିଛି ସାହାଯ୍ୟ ନ ମିଳିଥିବାରୁ ଆମେ ଭାବିଲୁ ଏଠି କିଛି ଦିନ ଧରିକି ଆମେ ଏମିତି ସାହାଯ୍ୟ କରିବୁ, ଆମ ତରଫରୁ ଯାହା ଯେମିତି ସୁବିଧା ପାଇମୁ ଆମ ନିଜେ ନିଜେ ଆମେ ଗୋଟେ କିଛି ହାତ ବଢ଼େଇଛୁ ଆଉ ଏମାନଙ୍କୁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଉ। ଦେଖନ୍ତୁ, ରାଜ୍ୟ ସରକାର ଗ୍ରାଉଣ୍ଡ ଜିରୋରୁ ସ୍ଥିତି ଅନୁଧ୍ୟାନ କରି ସହଯୋଗ କରୁଥିବା ଡିଣ୍ଡିଓ ଫିଟୁଛନ୍ତି, କିନ୍ତୁ ହେଲେ 4 ଦିନ ବିତି ଯାଇଥିଲେ ମଧ୍ୟ ଏ ଦେହୁରୀ ସାହିରେ କାହାରି ପ୍ରଶାସନିକ ଅଧିକାର ପାଦ ପଡ଼ିନି, ଏହାକୁ କେମିତି ଦେଖୁଛନ୍ତି ଆପଣ? ଯାହାକି ଆମେ ଏତେ ବହୁତ ମନ ଦୁଃଖ ହେଉଛି, କିନ୍ତୁ ଏମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଆମେ ସମ୍ମୁଖୀନରେ ରଖିକି ସେଥିପାଇଁ କିଛି ପ୍ରଶାସନ ତରଫରୁ ଆମେ ବି ମଧ୍ୟ ଯାଇଥିଲୁ, ସେମାନେ ବି ଆଜି ଯାଏଁ କେହି ଆସିନାହାନ୍ତି। ଯେହେତୁ ସେଥିପାଇଁ ଆମେ ନିଜେ ତରଫରୁ ଭାବିଲୁ ଯେ ନିଜ ତରଫରୁ ଆମେ କିଛି ମିଶିକି ସାହାଯ୍ୟ କରିବା ପାଇଁ ଆଉ। ଏ ଯେଉଁ ସାହାଯ୍ୟ ସହଯୋଗ କରୁଛନ୍ତି ଲୋକମାନଙ୍କୁ, ଆପଣ ଖାଦ୍ୟ ବାଣ୍ଟୁଛନ୍ତି, କେମିତି ଲାଗୁଛି, କେତେ ଖୁସି ଲାଗୁଛି? ବହୁତ ଖୁସି ଅନୁଭବ ହେଉଛି ଆମକୁ, ଗୋଟେ ମାନେ ମନ ଭିତରେ ଗୋଟେ ଏତେ ମାନେ ଖୁସି ଆସୁଛି ଯେ ଯାଇକି ଏତେ ଦୁର୍ଦ୍ଦଶା ଭିତରେ ଲୋକମାନଙ୍କୁ ଆମେ ଏତେ ଖୁସି ଲାଗୁଛି, ସେଇଟା ବଡ଼ ଜିନିଷ ଆଉ। ଦେଖନ୍ତୁ, ଯେଉଁଠି ପ୍ରଶାସନିକ ଅଧିକାରୀ ପହଞ୍ଚିନାହାନ୍ତି, କିନ୍ତୁ କ୍ଲବର କିଛି ସଦସ୍ୟ ତାଙ୍କ ନିଜ ଆର୍ଥିକ ସହାୟତାରେ ସେମାନଙ୍କୁ ସହଯୋଗ ବଢ଼ୁଛନ୍ତି ଏବଂ ସେ ସହଯୋଗ କରି ବହୁତ ଖୁସି ଥିବା ମଧ୍ୟ ସେ ପ୍ରକାଶ କରୁଛନ୍ତି। ଆମ ସହିତ ଆଉ ଜଣେ ସଦସ୍ୟ ଅଛନ୍ତି କ୍ଲବର, ତାଙ୍କଠୁ ବୁଝିବା କେମିତି ଥିଲା ଆଜିର ଏ କାର୍ଯ୍ୟକ୍ରମ, ସେ ଯେଉଁ ଆସିକି ବାଣ୍ଟୁଛନ୍ତି, କେତେ ଖୁସି ଅଛନ୍ତି ଏ ନେଇ? କୋଭିଡ୍ ସମୟରେ ଏ ସାମୁଦ୍ରିକ ବିପର୍ଯ୍ୟୟର ପ୍ରହାର, ଏମାନେ ସମସ୍ତେ ବହୁତ ଭାଙ୍ଗି ପଡ଼ିଛନ୍ତି, ତାଙ୍କର ଘରଦ୍ୱାର ଭାଙ୍ଗି ଯାଇଛି। ଆମେ ଚିନ୍ତା କଲୁ ଯେ ପ୍ରଶାସନ ଏତେ ପର୍ଯ୍ୟନ୍ତ କୌଣସି ପହଞ୍ଚିପାରୁ ନାହିଁ, ବାଧ୍ୟ ହୋଇ ଆମେ ନିଜର ସକ୍ଷମ ଅନୁସାରେ, ନିଜର ଅର୍ଥ ଅନୁସାରେ ଆମେ ସେମାନଙ୍କୁ ଖାଦ୍ୟ, ଶୁଖିଲା ଖାଦ୍ୟ ଯୋଗାଇବା ପାଇଁ ଚେଷ୍ଟା କରୁଛୁ। ଆମେ ବହୁତ ଖୁସି ଫିଲ୍ କରୁଛୁ, ଆମର ଉଦ୍ଦେଶ୍ୟ
ଆମ ଗାଁକୁ ଆମେ ଉନ୍ନତିମୂଳକ କାମରେ ବିନିଯୋଗ କରିବୁ। ଆମେ ଆମ ଗାଁର ଆମ ବିକାଶକୁ ସୁଦୃଢ଼ କରିବା ପାଇଁ ଚେଷ୍ଟା କରୁଛୁ। ଆପଣ ଏଇଠି ଦେଲେ ନା ଯେଉଁଠି ଅନ୍ୟ ଜାଗାରେ ବି ପ୍ରଶାସନ ପହଞ୍ଚି ପାରିନି, ଆପଣ ତାଙ୍କୁ ବି ସହଯୋଗରେ ହାତ ବଢ଼େଇବେ? ଆମେ ଆମେ ଲକ୍ଷ୍ୟ ରଖିଛୁ, ଆମେ ମ୍ୟାକ୍ସିମମ୍ ଯେତେ ପର୍ଯ୍ୟନ୍ତ ଆମେ ସକ୍ଷମ ଆମେ କଭର କରିବୁ ବୋଲି ଆମର ଆଶା ଅଛି। ଦେଖନ୍ତୁ, ଯାହା ଯୁବକମାନେ ପ୍ରତିକ୍ରିୟା ଦେଉଥିଲେ ସେ କେବଳ ଦେହୁରୀ ସାହି ନୁହେଁ, ଯେଉଁଠି ଏମିତି ପ୍ରଶାସନ ପହଞ୍ଚୁନି କି ଲୋକମାନେ ହଇରାଣ ହରକତ ରହୁଛନ୍ତି, ତାଙ୍କୁ ସେମାନଙ୍କୁ ଖାଇବା ବାଣ୍ଟିବେ ତାଙ୍କ ସକ୍ଷମ ଅନୁଯାୟୀ। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ଏଇ ଦେଖୁଥିବେ ଏଇ ଯେଉଁ ଘର, ଏ ଘର ଛପର ଟୋଟାଲ ତଳେ ଲାଗିଛି, ଯେ କି ଜିନିଷପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। କିନ୍ତୁ ବଡ଼ ଦୁଃଖର କଥା, ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ସ୍ଥାନୀୟ ଜନପ୍ରତିନିଧି ପହଞ୍ଚି ନଥିବା ଆଶ୍ଚର୍ଯ୍ୟ କରିଛି ଲୋକମାନଙ୍କୁ। ଦେଖିବାକୁ ବାକି ରହିଲା ସରକାର କେବେ ଏକୁ ଦୃଷ୍ଟି ଦେଉଛି, ଦେଇକି ଏଇ ଲୋକଙ୍କୁ ସହାୟତାର ହାତ ବଢ଼ାଉଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ମନୋଜ କୁମାର ପ୍ରଧାନ, ଅର୍ଗସ୍ ନ୍ୟୁଜ୍।